ପରବର୍ତ୍ତୀ ରାଶି ଆଲୋଚନା କରିବା। କର୍କଟ ରାଶି ଉପରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ନିଜର ବୁଦ୍ଧି ବିବେକ ବଳରେ ଅସାଧାରଣ ଉନ୍ନତି ପାଇବେ ଏବଂ ବିଭିନ୍ନ ଉପାୟରେ ମଧ୍ୟ ଅର୍ଥ ପ୍ରାପ୍ତି କରିବାର ସୌଭାଗ୍ୟ ଅର୍ଜନ କରିବେ ଏବଂ ନିଜର ଉପସ୍ଥିତ ବୁଦ୍ଧି ଏବଂ ବିବେକ ବଳରେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ସନ୍ତାନ ପକ୍ଷରେ ପୂର୍ଣ୍ଣ ସୁଖ ପାଇବେ। ପିଲାମାନେ ଶିକ୍ଷା କ୍ଷେତ୍ରରେ କିଛି ସଂଘର୍ଷ ଲକ୍ଷ୍ୟ କରିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ କିଛି ସଫଳତା ମଧ୍ୟ ପାଇବେ। ବିଦେଶରେ ଶିକ୍ଷା ଗ୍ରହଣ କରିବାର ଅବସର ରହୁଛି। କୌଣସି ବିପରୀତ ପରିସ୍ଥିତିର ସାମ୍ନା କରି କିଛି ସଠିକ୍ ନିର୍ଣ୍ଣୟ କାରଣରୁ ଅଳ୍ପକେ ମଧ୍ୟ ବର୍ତ୍ତିବେ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି କମିବ। ଦୀର୍ଘକାଳୀନ ରୋଗ ପାଇଁ ମଧ୍ୟ ଚିନ୍ତିତ ରହିବେ। କିଛି ନୂତନ କାର୍ଯ୍ୟକୁ ଆରମ୍ଭ କରିବାର ଅବସର ପାଇବେ। ପ୍ରତିଯୋଗିତା ପରୀକ୍ଷା ପାଇଁ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ଆର୍ଥିକ ସ୍ଥିତିରେ ସୁଧାର ଲକ୍ଷ୍ୟ କରିବେ। ନିଜର ଉତ୍ତମ ଧନ ଆୟ ଧନ ସଞ୍ଚୟର ମଧ୍ୟ ଯୋଗ ରହିବ ଏ ସପ୍ତାହରେ। ବନ୍ଧୁ ସମ୍ପର୍କ ବଢ଼ିବ। ବନ୍ଧୁଙ୍କ ସହଯୋଗ ପ୍ରାପ୍ତ କରିବେ। ଆମଦାନୀ ରପ୍ତାନୀ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ। ନିଜର ଭୁଲକୁ ମାର୍ଜିତ କରିବା ପାଇଁ ଚେଷ୍ଟା କରିବେ ଏବଂ କିଛି ମୂଲ୍ୟବାନ ଉପହାର ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଛି ଏ ସପ୍ତାହରେ। ଚାକିରିରେ ସଂଘର୍ଷ ରହିବ। ଚାକିରିରେ ସ୍ଥାନାନ୍ତରଣ ହେବାର ମଧ୍ୟ ଯୋଗ ରହୁଛି। ପ୍ରେମ ସମ୍ପର୍କରେ ତିକ୍ତତା ବଢ଼ିବ। ଉଭୟଙ୍କ ମଧ୍ୟରେ ବିଶ୍ୱାସ ଭରସା କମିବ। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଜୀବନରେ କିଛି ପରିବର୍ତ୍ତନ ପାଇଁ ମଧ୍ୟ ଚିନ୍ତିତ ରହିବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଧର୍ମ ଉପରେ ବିଶ୍ୱାସ କମିବ। ସମାଜସେବା କାର୍ଯ୍ୟ କରିବେ। କିଛି ସଂଘର୍ଷ କଲାପରେ ସଫଳତା ଅବଶ୍ୟ ପାଇବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଂ ନମଃ ଭଗବତେ ବାସୁଦେବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ସଂଖ୍ୟା 5।